ଚାଲନ୍ତୁ ଦେଖିବା ଏତେ ଛାତଟା ଏତେ ସୁନ୍ଦର କେମିତି ହେଇଛି। ମୁଁ ଯାଇକି ଛାତ ଉପରେ ବୁଲୁ ବୁଲୁ ଯାଇକି ପହଞ୍ଚିଗଲି। ଗଲାବେଳକୁ ମୋ ସାନ ଯା ତାର ସଫାସଫି ଏକଲା ତାର କରୁଛି, ତ ତା ସହିତ ମୁଁ ଯାଇକି ଟିକେ ସହଯୋଗ କରିଦେଲି। କାହିଁକିନା ଛାତରେ ଏତେ ଗଛ ଯେ ସେ ଏକଲା ହିଁ ପାରିବନି। ତ ଆମେ ଦୁଇ ଜଣ ମିଶିକି ଗଛ ଫଛ ସବୁ ଟେକିକି ଗଛ ମୂଳଗୁଡ଼ା ସବୁ ସଫାସଫି କରିଦେଲୁ। ଗଛ ସଫା କରୁ କରୁ ଦେଖିଲାକୁ ବାଇଗଣ ଗଛଟା ନଇଁ ଯାଇଛି। ତ ବାଇଗଣ ଗଛକୁ ଟେକୁ ଟେକୁ ଦେଖିଲୁ ତା ମୂଳ ବି ପୋକ ଲାଗିଯାଇଛି। ବାଇଗଣ ଗଛରେ କେତେ ବାଇଗଣ ହୁଏ ଯେ ଭାଙ୍ଗିଯିବାର ଦେଖି ମନ ଭାରି ଦୁଃଖ ହେଲା। ଦେଖନ୍ତୁ ବାଇଗଣ ଗଛରେ ଆହୁରି 10-15ଟା ଖଣ୍ଡେ ବାଇଗଣ ଧରିଛି, ଫୁଲ ବି କଷି ଧରିଛି, କିନ୍ତୁ ତଳ ଆଡ଼ୁ ପୋକ ଲାଗିଯାଇଛି। କାହିଁକିନା ବେଶୀ କରି ପାଣି ଦିଆଯାଇଛି, ନହେଲେ ପରିଯିବା ପାଇଁ ତାର ପୋକ ଲାଗିଯାଇଛି। ଯାହା ହଉ ଏମିତି ସେମିତି କରି ବାଇଗଣ ଗଛଟାକୁ ଟିକେ ଠିଆ କରିଦେଲୁ, କାହିଁକି ବାଇଗଣ ବହୁତ ଧରିଥିଲା ତା ଦେହରେ। ତାକୁ ଗୋଟେ ଜାଗାରେ ରଖି ତାପରେ ଆମେ ସବୁ କୁଣ୍ଡ ଫୁଣ୍ଡ ଟେକିକି ଆଉ ଟିକେ ସଫାସଫି କରିଦେଲୁ। ବସ୍ତା ବି ଥିଲା, ବସ୍ତା ଟେକିକି ଗଛ ସବୁ ନଟି ଲାଗିଯାଇଥିଲା। କୁଣ୍ଡ ଟେକି ତଳେ ପଟା ସଫା ନ କଲେ ବହୁତ ପୋକ ଜୋକ ରହିଯାଏ। ଦେଖନ୍ତୁ କେତେ ଅସଡ଼ପା ଝିଟିପିଟି ଆଉ କେତେ ବି ସବୁ ପୋକ ଫୋକ ସବୁ ରହିଛି। ତାକୁ ଖରିକି ଯଦି ଆମେ ସଫା ନ କରିବା ତାହେଲେ ପିଲାଛୁଆ ଛାତ ଉପରେ ବୁଲୁଛନ୍ତି ସବୁ, କେତେବେଳେ ପୋକ ବି ଚଢ଼ି ଯାଇପାରନ୍ତି। ତାପରେ ଆସି ପହଞ୍ଚିଗଲେ ମା ବି ଆମ ସହିତ ସବୁ କାମରେ ସାହାଯ୍ୟ କଲେ। କାହିଁକିନା ସମସ୍ତେ 3 ଜଣ ମିଶିକି ଆମେ ଟିକେ ସଫାସଫି ଭଲସେ କରିଦେଲୁ। ସବୁ ବସ୍ତାକୁ ଲାଇନ୍ କରି ସିଧା ଆମେ ରଖିଦେଲୁ। ରଖିଦେଇକି ଟିକେ ଅଳିଆ ଚୋପରା ସବୁ ଉଠେଇଲୁ। ସେପଟେ ମୋ ସାନ ଯା ତାର ପାଣି ଢାଳିକି ସେପଟେ ଗୋଟେ ସାଇଡ଼୍ ଖରକା କରିକି ସଫା କରୁଥାଏ। ମା ଏପଟେ ତାର ଚୋପରା ଫୋପରା ସବୁ ପୁରେଇକି ତାର ସେପଟେ ନେଇ ଖୋପାଡ଼ିଲେ, କାହିଁକିନା ଅଳିଆ ବହୁତ ବାହାରିଲା ତା ଦେହରୁ। ତାପରେ ଛାତରେ ମୁଁ ପାଣି ଢାଳିଲି। ପାଣି ଢାଳିକି ଟିକେ ସଫାସଫି କରି ସେ ତାର ଭଲକିନା ଖରିକି ଦେଲା। କାହିଁକିନା ମାଟି ସବୁ ଛୋଳା ହେଇଥିଲା, ମାଟିରେ ଯଦି ପାଣି ଆମେ ନ ଢାଳିବା ତାହେଲେ ସେ ସଫା ହେବନି ଭଲକିନା। 2 ଜଣ ମିଶିକି ଖରକା ଖରି କରି ଭଲକିନା ଧୋଇଦେଲୁ ଛାତଟାକୁ, ପୁରା କ୍ଲିନ୍ ହେଇଗଲା। ତାପରେ ମୁଁ ଯାଇକି ଗାଧେଇ ପଇଲି। ଗାଧେଇକି ଟିକେ ଠାକୁର ପୂଜା କଲି। ଠାକୁର ପୂଜା ଏମିତି ବହୁତ ଲେଟ୍ ହେଇଯାଇଥିଲା। ଠାକୁର ଭାବିବେ ମୋତେ ଆଜି ଲେଟ୍ରେ ପୂଜା କରୁଛନ୍ତି, କାହିଁକିନା ଠାକୁର ଜାଣିଛନ୍ତି ଯେ ମୁଁ ଆଜି ଛାତ ସଫା କରୁଥିଲି। ତାପରେ ଡଲାରେ ଦେଖିଲାକୁ ଫୁଲ କମ୍ ଅଛି, କାହିଁକିନା ଶୀତ ବି ପଡ଼ିଲାଣି, ଫୁଲ ବି କମ୍ କମ୍ ଫୁଟୁଛି। ଯାହା ହଉ ଧୂପ ଦୀପ ଲଗେଇକି ମୁଁ ଜଲ୍ଦି ଜଲ୍ଦିରେ ପୂଜା କରିଦେଲି। ତାପରେ ଯାଇକି ମୁଁ ଛାତ ଉପରେ ବୃନ୍ଦାବନ୍ଦିକି ଟିକେ ପୂଜା କରିଦେଲି। ତ ସାଙ୍ଗମାନେ କହିବେ ଛାତ ସଫା ଭିଡ଼ିଓ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।